ଇତିହାସ ରଚିଲେ ବୈଭବ, କେବଳ ଛକା ଚୌକାରେ ପିଟିଲେ 92 ରନ୍, ସବୁ ରେକର୍ଡ ଚୁରମାର। ଇତିହାସ ରଚିଲେ ବୈଭବ ସୂରବଂଶୀ, କି ଭୟଙ୍କର ପ୍ରହାର। ଛକା ଚୌକା ବର୍ଷା, 97 ରନ୍ ପିଟିଲେ ଆଉ ସେଥିରୁ 92 ରନ୍ କେବଳ ଛକା ଆଉ ଚୌକାରେ ଡିଲ୍ କରିଥିଲେ ବୈଭବ ସୂରବଂଶୀ। ବୈଭବ ସୂରବଂଶୀଙ୍କୁ ଏବେ ବୋଲରଙ୍କ କୋକୁଆ ଭୟ। ନିର୍ଧୁମ ପିଟୁଛନ୍ତି। ଆଜି ଏଲିମିନେଟର ମୁକାବିଲାର ସନରାଇଜର ହାଇଦ୍ରାବାଦ ବିପକ୍ଷରେ ଅନ୍ଧାଧୁନ ବ୍ୟାଟିଂ କରିଥିଲେ ବୈଭବ। ତ୍ରାହି ଡାକିଥିଲେ ସନରାଇଜର ହାଇଦ୍ରାବାଦ ବୋଲର। ଏଲିମିନେଟର ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ ହରାଇ ରାଜସ୍ଥାନ ସଂଗ୍ରହ କରିଥିଲା 243 ରନ୍। ଓପନର ବୈଭବ ସୂରବଂଶୀ ମାତ୍ର 92 ବଲରେ ଖେଳି 12ଟି ଛକା ଏବଂ 5ଟି ଚୌକା ସହାୟତାରେ 97 ରନ୍ କରି ଶତକରୁ ବଞ୍ଚିତ ହୋଇଥିଲେ ବି ହାଇଦ୍ରାବାଦ ବୋଲରଙ୍କ ନିଦ ହଜାଇ ଦେଇଥିଲେ। ଏକାଧିକ ରେକର୍ଡ ଭାଙ୍ଗି ଚୂନା କରିଦେଇଛନ୍ତି ବୈଭବ। କ୍ରିସ୍ ଗେଲଙ୍କ 14 ବର୍ଷ ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି ବୈଭବ। 15 ବର୍ଷିଆ ବୈଭବ ସୂରବଂଶୀ ମୋଟ 95ଟି ଛକା ମାରି କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗି ବହୁ ଆଗକୁ ଚାଲି ଯାଇଛନ୍ତି। ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାର ରେକର୍ଡ କ୍ରିସ୍ ଗେଲଙ୍କ ନାଁରେ ଥିଲା। 2012 ଆଇପିଏଲ୍ ସିଜନରେ ମୋଟ 59ଟି ଛକା ମାରିଥିଲେ ଏବଂ ବୈଭବ ତାଙ୍କୁ ଟପିଛନ୍ତି। ଚଳିତ ଆଇପିଏଲ୍ରେ ମୋଟ 15ଟି ମ୍ୟାଚ୍ ଖେଳିଥିବା ବେଳେ 680 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ହାତେଇ ନେଇଛନ୍ତି। ସେଭଳି ସେ ମୋଟ 65ଟି ଛକା ଏବଂ 55ଟି ଚୌକା ମାରିଛନ୍ତି। ସେଭଳି ଆଉ ଏକ ରେକର୍ଡ ଭାଙ୍ଗିଛନ୍ତି ବୈଭବ। ଗୋଟିଏ ସିଜନରେ ସର୍ବାଧିକ ରନ୍ କରିଥିବା ଅନକେପ୍ଡ କ୍ରିକେଟର ଥିଲେ ଜୋଶୁଆ ଜୟସ୍ୱାଲ, ଯିଏକି 2023ରେ 625 ରନ୍ କରି ଏହି ରେକର୍ଡ କରିଥିଲେ। କିନ୍ତୁ ଏବେ ବୈଭବ 680 ରନ୍ କରି ଜୟସ୍ୱାଲଙ୍କ ରେକର୍ଡ ଚୁରମାର କରିଦେଇଛନ୍ତି।